हेलो हाय नमस्कार जय जगन्नाथ गुड मॉर्निंग मुँह रजा स्वागत करुच्छे आप रोजा विथ फैमिली ब्लॉग रे केमी अच्छे आम भाई मैंने कमेंट बॉक्स में मतलब निहत जन मु बहुत ही भल रही मोर आशा और विश्वास प्रभु जगन्नाथ कृपा आप समस्ते बहुत ही भलि थे बेसिकली कोविड ठार ही दूर थे आखिर गोटे कौन पड़गला भाई लगुच तो कोविड ठार दूर ही थे आज मु कौन सेयार करी आप सहित कौन भाई आज तो गुरुवार आपने जानते गुरुवार मो घर प्योर भेज ही बनी थाए अरुआ बनी थाए तो मुझे कौन सेयार करी बोली आप भावुवे तो मत कमेंट्स बक्स में कहे कि आज गोटे जिनस सेयार करी जोटा कि केवे भी आपण सहित सेयार करें तो मुझे परिवापत्र सेयार करी परिवापत्र केमती सानिटाइज करमी मुझे मार्केट रू पर केतेदिन आणुची से गुड़ा ही सेयार करी तो जेहेतु आम कोविड चली तो कोविड आम बाहर को बेस बाहर ने तो एबे तो मार्केट प्रायत मार्केट होटल आमर कौन सीटा फास्ट फूड वगैरह वगैरह सब खोल स्टार्ट कला फिर भी आम सचेतन रहा कहीं कोविडा आम महामारी महामारी भाई भयंकर रोग ठार के क्या से ग्रास करमती तो किसी कहीहबनी ना तो फिर आम सतर्क रहा आम पाखे लोक मान सतर्क रखा मोर एक्चुअली कल डाडी आसी घर को डाडी सहित जा मार्केट रू कि पर आनी गोटे विक पूरा नहीं आसी घर कि आसला मुझे मार्केट जाए नी बिलकुल कहीं डाडी जिते बड़े भी आसती आम घर को तो सीपट गाँव रू प्रायतः सब पर सब नहीं आसी था पर ग्रसरी वगैरह वगैरह सब बट कल गोटे कम आसी तो चाउल भी तक नहीं आसवाक पड़ा सांगे कहीं मोर चाउल सरी जाइए मुझे मोर वर्षक बार मस सब घर ही मुझे चाउल मगाए कहीं गाँव पटे मानने गाँव पटे टी भल जिन मिले आपने जानते हैं जमीक चाउल हूँ पर हूँ सब भल मिले भल मानने देशी जिनस मिले तो से चाउल न आ पड़ा तो बेस किसी आनीपारे सांगे फिर भी मम्मी कौन कौन सब देखा घर अल्प किसी कहीं चाउल पखापाखि 50 केजी 60-70 केजी चाउल आणले तो टू व्हीलर आसते से परपत्र किसी आनी नी अल्प अल्प किसी आनी तो आउ यही पाख मार्केट को जाके आनी तो पर मुझे सानिटाइजिंग करके रखे आपने घर पर पत्र सानिटाइजिंग करके रखुंत ना ना मत स्योर जनातु तो से भाविली कि मार्केटिंग गोटे वीडियो बनईदेवी मुझे मार्केटिंग करे कौन करे मार्केटिंग कह तो बिल्कुल भी कैनि कहीं मोर घर विकली पलै आसे मैंने विकली गोटे थर डाटी आसती ग्रसरी हो जहाँ भी हो सब दे पलांती तो एमती हुए तो मार्केट रू मोर जिनस पत्र बहुत ही कम आसे बहुत रेयर मानने मंथली जदि मार्केट रू गोटे के दिन तीन दिन जाऊे जाऊे तो नहले ना कि घर सब पलै आसे एबे आपण सहित सेयार करी मानने ग्रसरी हो आमर कौन सीटा ग्रसरी भी यही आसनी कहीं मोर ग्रसरी सरनी तो ग्रसरी सर पुणी आस तो एबे खाली ग्रीन पर आसी चाउलटा पलै आसी मानने वन विक नहीं आसपत्र चाउल तीन 4 मास पल मोर जी चाउल आसी तो चलते आम पर सब सानिटाइज करवा से आपण सहित कथी आपण मैंने मत कमेंट्स निहाती जनइबे आपत्र हो जहाँ भी बाहर आणुच्च सानिटाइज करा ना जदि भी करमी कर मत सियोर जनादेवे कमेंट बक्स आज कहीदेवी तो जदि मोर मानने आज कहीदे जदि मोर भिडी आपके भी भल लगे तो प्लीज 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 लाइक करदे सेयार करदे कमेंट्स करने को बिल्कुल भी भूलें आदि मो चेल आपड़ नुआ थे तो प्लीज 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 सब्सक्राइब करने सहित पाखे थी बेल आइकन टी दबाइदे अल नोटिफिकेशन को सिलेक्ट करदे तो चलते आम जा पर सबको सानिटाइज करवा ये आमर गोटे सप्ताह पाई किसी वेजिटेबुल पलै आसी वेजिटेबुल को मु सब सानिटाइज करके ही यूज करे जेहेतु आमर कोविड बहुत स्ट्रिक्टली आम रोचे तो ये पर सानिटाइज करके यूज करवा ये पा ये कि डेटल डेटल पकेले स्मेल हुए तो किसी साबलन आड करब्लन को साबलन पानी रे परिवा को प्राय अध घंटा पर्यंत भिजेक रखी देमती किसी किसी करके परिवा को आम काढ़ी नवा
ଏବଂ ଗୋଟେ କପଡ଼ା ସାହାଯ୍ୟରେ ଏହାକୁ ଶୁଖେଇ ନେବା। ଦେଖନ୍ତୁ ଏଠି ମୁଁ ଏ ପାଣିରୁ ସବୁ ପରିବା ବାହାର କରି ନେଇଛି। ଏବେ ଆମେ ପରିବାକୁ ଗୋଟେ ଜାଗାରେ ଖେଳେଇକି ରଖିବା। ତ ଏଠି ମୁଁ ଡାଇନିଂରେ ଗୋଟେ କପଡ଼ା ପାରି ଦେଇଛି, ଆମକୁ ପରିବାଟା ଯେଉଁ ଓଦା ପରିବାଟା ସେଥିରୁ ପାଣିଟା କପଡ଼ାରେ ସୋକ୍ କରିଯିବ ଏବଂ ପରିବାଟା ଆମର ଜଲ୍ଦି ଶୁଖିଯିବ। ତାପରେ ମୁଁ ଆକୁ ଷ୍ଟୋର୍ କରିନେବି। ଏଠି ଆମର ପରିବାକୁ ମୁଁ ଏମିତି ଖେଳେଇକି ରଖିଦେଲି, ଏଇଟା କିଛି ସମୟ ପରେ ଶୁଖିଲେ ମୁଁ ଆକୁ ଷ୍ଟୋର୍ କରିନେବି। ଦେଖନ୍ତୁ ଏମିତି ପାଣି ଛାଡ଼ିଯିବ, ପରିବାକୁ ଏମିତି ଧୋଇକି ଶୁଖେଇକି ରଖିଲେ ଗୋଟେ କପଡ଼ା ଉପରେ ପାଣି ଛାଡ଼ିଯିବ। ମୁଁ ଆମର ଯେମିତି ଗ୍ରୀନ୍ ପରିବା ସାନିଟାଇଜ୍ କରିଥିଲି, ତ ଆଳୁ ପିଆଜ ରସୁଣ ଅଦା ସବୁ କିଛିକୁ ସାନିଟାଇଜ୍ କରି ନେଇଛି, ତ ଆକୁ ମୁଁ ଏବେ ଷ୍ଟୋର୍ କରିନେବି। ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ବି ମାର୍କେଟକୁ ଯାଉଛନ୍ତି ତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ଲଗାନ୍ତୁ ଏବଂ ହାତକୁ ବାରବାର ସାନିଟାଇଜ୍ କରନ୍ତୁ। ଏଠି ଦେଖିନିଅନ୍ତୁ ମୁଁ ମୋର ସବୁ ପରିବାକୁ ଷ୍ଟୋର୍ କରିନେଇଛି। ଆଉ ଶେଷରେ ଆପଣଙ୍କୁ ଏତିକି କହିବି, ଯେତେ କମ୍ ପାରୁଛନ୍ତି ବାହାରକୁ ବାହାରନ୍ତୁ, ବିନା ଦରକାରରେ ବାହାରକୁ ବାହାରନ୍ତୁ ନାହିଁ। ଆପଣଙ୍କର ଯଦି ବାହାରେ କିଛି କାମ ନାହିଁ ତ ବାହାରକୁ ଯାଆନ୍ତୁ ନାହିଁ। ଆଉ ବାରବାର ହାତକୁ ସାନିଟାଇଜ୍ କରନ୍ତୁ ଏବଂ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଭଲ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଏଠି ମୋର ପୁରା 4 ମାସ ପାଇଁ ଉଷୁନା ଚାଉଳ, ଏଇଟା ଉଷୁନା ଚାଉଳ ଆଉ ଏଇଟା ଅରୁଆ ଚାଉଳ, ତ ଘରୁ ମମି ଦେଇଦେଇଛି, ଆସିଯାଇଛି ଗୋଟେ 4 ମାସ ପାଇଁ। ଆଉ କ'ଣ କ'ଣ ସବୁ ମମି ଦେଇଛି ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏଇଠି ମଧ୍ୟ ଚୁଡ଼ା ଦେଇଦେଇଛି, ପୁରା ଦେଖନ୍ତୁ 5 କେଜି ଚୁଡ଼ା ଅଛି ମୋର, ପଳେଇବ ଗୋଟେ 4-5 ମାସ ପଳେଇବ। ସେଇ ପରିବା ଗୁଡ଼ା ସବୁ ସାନିଟାଇଜ୍ କରିନେଇଛି, ବଟ୍ ଏଇଗୁଡ଼ା କରିନି, ଏବେ କରିବି। ଆକୁ ସବୁ ସେମିତି ମାନେ ନର୍ମାଲ୍ ପାଣିରେ ଧୋଇବି ଆଉ ସାବୁନ ସ୍ପ୍ରେ କରିବି। ଏଇଟା ସ୍ପେଶିଆଲ ମାନେ ବାଡ଼ି ବାଇଗଣ, ଆମ ଘର ପାଖରେ ଗୋଟେ କାହାର ହେଇଥିଲା, ଡାଡ଼ି ଆଣିଛନ୍ତି। ଆଉ କାକୁଡ଼ିଟା ବୋଧେ ରହିଯାଇଛି ଦିନ 2 ଦିନ। ଆଉ ଏଇଠି କିଛି ଭେଣ୍ଡି, ଆଦୃ ମୁଁ ଅଲରେଡ଼ି ଅଳ୍ପ କରିଦେଇଛି କାହିଁକିନା ବହୁତ ହି କଷି ଥିଲା, ତ ଭାଜିକି ସାଙ୍ଗେ ସାଙ୍ଗେ ଖାଇଦେଇଛି। ଆଉ ୟାକୁ ମୁଁ ଭେଣ୍ଡି ଗୁଡ଼ାକ ଏଇଠି ଏମିତି ରଖିନେଇଛି, ୟାକୁ ସବୁ ସାନିଟାଇଜ୍ କରିବି। ଆଉ ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଉ ଏଇଠି ଅମୃତଭଣ୍ଡା ଦେଇଛି। ତ ଅମୃତଭଣ୍ଡା ଆଉ ମୁଗ ଡାଲି ବେସିକାଲି ମୋତେ ବହୁତ ବଢ଼ିଆ ଲାଗେ। ଅମୃତଭଣ୍ଡାରେ ମୁଗ ଡାଲି ସହିତ ଟମାଟୋ ଦେଇକି କରିଲେ ମାନେ ସନ୍ତୁଳା ଟାଇପ୍ର, ସେଇଟା ଡାଲମା କିମ୍ବା ସନ୍ତୁଳା ମୁଁ ସେୟାର କରିବି ସିଓର ଆପଣଙ୍କ ସହିତ, ସେୟାର କରିସାରିଛି ବୋଧେ ଆଗରୁ। ଆଉ ଏଇଠି କିଛି କରି ପତା, ଯେହେତୁ ଆମ ବାରିରେ କରି ଗଛ ଅଛି, ଏଇ ପତ୍ରଟା ଏଇଟା କ'ଣ ଆକୁ ହଁ ଭୁର୍ସଙ୍ଗା ପତ୍ର, ଏଇଟାକୁ ଭୁର୍ସଙ୍ଗା ପତ୍ର କୁହନ୍ତି। ଏଇଟା ଆମ ବାରିରେ ଅଛି ଗଛ, ତ ମମି ଏଇଠି କିଛି ଦେଇଦେଇଛି। ଆଉ ୟାକୁ ବି ସାନିଟାଇଜ୍ କରିନି, ଦେଖିକି ଜାଣିପାରୁଥିବେ ୟାକୁ ଧୋଇନେବି ଏବେ, ସେମିତି ଥୋଇଦେଇଥିଲି। ୟାକୁ ନର୍ମାଲ୍ ପାଣିରେ ଧୋଇନେବି, ତାପରେ ୟାକୁ ସାବୁନରେ ପାଣି ମିଶାଇକି ଗୋଟେ ସ୍ପ୍ରେୟର୍ରେ ରଖିକି ସ୍ପ୍ରେ କରିନେବି। ଆଉ ଏଇଠି ଏଇଟା ସେଟ୍ କରିଦେଇଛି, ଏଇଟା ପୋଇ ପତ୍ରଟା, ତ ଯେହେତୁ ପୋଇ ପତ୍ର ଏବେ ବନିବାର ନାହିଁ, ଏଇଟା ଗୋଟେ ଓଦା କପଡ଼ାରେ ଗୁଡ଼େଇକି ମୁଁ ରଖିଦେଇଛି। ୟାକୁ ଯେବେ ବନେଇବି ତ ବାହାର କରିକି ସିଓର ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମୁଁ ଭଣ୍ଡାକୁ ଅମୃତଭଣ୍ଡାକୁ ପ୍ରଥମେ ସାଦା ପାଣିରେ ଧୋଇନେବି, ତାପରେ ଆମର ସେ ଯେଉଁ ଆମର କ'ଣ ସେଇଟା ତ ହଁ ସାବୁନ ପାଣିରେ ଧୋଇବି। ମୁଁ କେତେବେଳେ କଥା କହିଚାଲିଛି ତ ଭିଡ଼ିଓ କେତେବେଳେ ପଜ୍ ହେଇଯାଇଛି ଜାଣିନି, ମୁଁ ମୋର କହିଚାଲିଛି ସବୁ ପରିବା ଦେଖେଇ ଚାଲିଛି, ଫିର୍ ବି ମୁଁ ଆପଣଙ୍କୁ ସାବୁନ ୱାଟର୍ରେ ଧୋଇଲା ବେଳେ ଦେଖେଇବି ସବୁଯାକ ଆଉ ଥରେ। ଘରୁ କ'ଣ କ'ଣ ସବୁ ଆସିଛି ମୋର ପୁରା ଗୋଟେ ସପ୍ତାହ ପର ପାଇଁ ପରିବା ପଳେଇ ଆସିଛି। ଆଉ ୟାକୁ ଏମିତି ମୁଁ ଗୋଟେ ଗୋଟେ କରିକି ଧୋଇନିଏ, ତାପରେ ଆପଣଙ୍କୁ ଦେଖାଉଛି ସବୁ ସାବୁନ ୱାଟର୍ରେ ଧୋଇଲା ବେଳେ। ଆଉ ମାର୍କେଟ କମ୍ପ୍ଲେକ୍ସ କଥା ମଧ୍ୟ ଆପଣଙ୍କ ସହିତ ସେୟାର କରିବି, କେମିତି ମାର୍କେଟ ଯିବେ କ'ଣ କରିବେ। ଡାଡ଼ିଙ୍କ ସହିତ ମୁଁ ଆଜି ମାର୍କେଟ ଯାଇଥିଲି, ଏଇଠୁ କିଛି ପରିବା ଘରୁ ପଳେଇ ଆସିଥିଲା, ଆଉ କିଛି ପରିବା ଏଇ ଆମରି ଏଇ ମାର୍କେଟରୁ ଆଣିଛୁ ଯାଇକି, ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି ଏବେ ଚାଲନ୍ତୁ। ତ ୟାକୁ ପ୍ରଥମେ ମୁଁ ଧୋଇନି, ସବୁ ପରିବା ଭଳି ୟାକୁ ମଧ୍ୟ ସବୁ ମୁଁ ସାନିଟାଇଜ୍ କରି ନେଇଛି। ୟାକୁ ସାନିଟାଇଜ୍ କରିବା କିଛି ଦରକାର ନଥିଲା ଯେହେତୁ ଘର ଆସିଥିଲା, ଫିର୍ ବି ମୁଁ କରିଦେଲି। ଆଉ ହେଠି ଏଇଟା କରି ପତାଟା ତ ଏଇଠି ସେଟ୍ କରିଦେଲି, ଚାଲନ୍ତୁ କଥା ହେବା ଆମେ। ହ୍ୟାଲୋ ଭାଇ, ଗୁଡ଼ ଇଭିନିଂ ବେବି, ଗୁଡ଼ ଇଭିନିଂ କୁହ। ଆଜ୍ଞା ଆସୁ। ତ
ଏବେ ଇଭିନିଂ ହେଇଯାଇଛି ଦେଖନ୍ତୁ, 5:50 ହେଇଗଲାଣି, 6:00 ବାଜିବ, ଘଣ୍ଟା ଦେଖନ୍ତୁ, 5:50 ଅଲରେଡ଼ି ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ମୋତେ କିଛି ବନିବାର କହିଲୁ? ହଁ, ତ ମୋର ୱାସିଂ ମେସିନ୍ଟା ଚାଲିଛି, ତ ପାଣି କେମିତି କ'ଣ ହେଇକି ଲିକ୍ ହେଇକି ଘରକୁ ପଳାଇ ଆସୁଛି, ତ ସେଇଥିପାଇଁ ଛୁଆମାନେ କହୁଛନ୍ତି ମାମା ପାଣି ଆସିଲା ପାଣି ଆସିଲା, ସେଇଟା କହୁଛନ୍ତି। ତ ହଁ, ଆଜି ମୋତେ କିଛି ବନିବାରେ ଆକ୍ଚୁଆଲି ମୋର ଆଜି କିଛି ବନିବାରେ ନଥିଲା, ଆଉ ସେଇଥିପାଇଁ ମୁଁ ଭାବିଲି କି କ'ଣ କରିବି କ'ଣ କରିବି, ବ୍ଲଗ୍ ବନେଇବି ନା ନାହିଁ ବନେଇବି ନା ନାହିଁ, ପୁଣି ଭାବିଲି କି ଆଉ ପରିବାପତ୍ର ତ ଆସିଯାଇଛି, ତ ତା ମାଧ୍ୟମରେ ଗୋଟେ କୋଭିଡ଼ ପାଇଁ ଗୋଟେ ଭଲ ବାର୍ତ୍ତା ଦେଇଦିଏ, ସେଥିପାଇଁ ବନେଇଥିଲି ବ୍ଲଗ୍ଟା, ଆଉ କିଛି କଥା ନାହିଁ। ଆଉ ଏବେ ହେଇଗଲାଣି ଇଭିନିଂ, ଇଭିନିଂ ମାନେ ଆଜି ନର୍ମାଲ୍ ଖାଇବା ହେଇଥିଲା ଦ୍ୱିପହରେ, ଭାତ ଆଉ ଡାଲମା ଆଉ ତା ସହିତ ଗୋଟେ ଆଳୁ ଚଟଣି ହେଇଥିଲା, ତ ଆଉ କିଛି ହେଇନଥିଲା। ତ ସେଇଥିପାଇଁ ଭାବିଲି କି କ'ଣ ସବୁବେଳେ ଆଳୁ ଚଟଣି ଗୋଟେ କ'ଣ ସେୟାର କରିବି, ଭାତ ଡାଲମା ସେୟାର କରିବି, ତ ଆଉ ଗୋଟେ ନୂଆ ଟାଇପ୍ର କିଛି ଗୋଟେ ବନେଇବି, ତ ଭାବିକି ବ୍ଲଗ୍ଟା ବନେଇଲି। ତ ଜାଣିନି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ। ଆଉ ଏବେ ତ ଆମର ମାର୍କେଟରେ ପ୍ରାୟତଃ ସବୁ ମାନେ ହୋଟେଲ ହେଉ ଆମର କ'ଣ ସେଇଟା ଫାଷ୍ଟଫୁଡ଼ ହେଉ ସବୁ ତ ଖୋଲିଲାଣି, ପ୍ରାୟ ଧୀରେ ଧୀରେ ସବୁ ଖୋଲିଲାଣି, ଫିର୍ ବି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କ'ଣ ହେଲା ଭୋକ ଲାଗିଲାଣି ଖାଇବ? ଓକେ, ଠିକ୍ ଅଛି, ଟିକେ ୱେଟ୍ କର। ହଁ, ଭୋକ ଖାଇବ, ମୋ ଛୁଆମାନଙ୍କୁ ଭୋକ ଲାଗିଲାଣି, ତ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଇକି ତାଙ୍କୁ ଖାଇବାକୁ ଦେବି ବୋଲି ଭାବିଛି, ସେଇଥିପାଇଁ କେତେ 2 ମିନିଟ୍ 3 ମିନିଟ୍ ଲାଗିବ। ତ ମାର୍କେଟରେ ଆମର କ'ଣ କହୁଥିଲି ଭୁଲିଗଲାଣି ମୁଁ ତାଙ୍କ ଭୋକ ଇଏରେ, ମାର୍କେଟରେ ଆମର ସବୁ ତ ଖୋଲିଗଲାଣି ଏବେ, ତ ଆପଣମାନେ ଯେଉଁମାନେ ରୋଷେଇ କରିବାକୁ ଯେଉଁମାନଙ୍କୁ ଭିଡ଼ ଲାଗୁଥିବ, ମାନେ ଜଣେ ଜଣେ ଅଛନ୍ତି ରୋଷେଇ କରିବାକୁ କଷ୍ଟ, କଷ୍ଟ ତ ଆମକୁ ଏମିତିରେ ସବୁ କାମରେ ହିଁ ହେବ, ଆମକୁ ଗାଧୋଇବାରେ କଷ୍ଟ, ଖାଇବାରେ ବି ପାଟିରେ ହାତକୁ ନଗଲେ ଖାଇବି କେମିତି ସେଇଟା ବି କଷ୍ଟ। ତ ମୋ ପୁଅକୁ ଭୋକ ଲାଗିଲାଣି ବୋଲି ଏଇଠି ପୁରା ମନ ଦୁଃଖ କରିକି ଛିଡ଼ା ହେଇଛି ଦେଖନ୍ତୁ, ଆଉ ମୋତେ କଥା ହେବାକୁ ହିଁ ଦେଉନାହାନ୍ତି। ମୁଁ କହୁଛି ଆପଣଙ୍କୁ ବାହାରୁ କିଛି ବି ଖାଆନ୍ତୁନି, ଆଭଏଡ଼ କରନ୍ତୁ, କାହିଁକିନା କୋଭିଡ଼ ଟାଇମ୍ର କେଉଁ ଉପ ନେଇଛି ଆପଣମାନେ ତ ଜାଣିଥିବେ, ଛୁଇଁଦେଲେ କୋଭିଡ଼ ହେଇଯାଉଛି, ତ ଯେଉଁଟାକି ମୁଁ କେବେ ବି ଶୁଣିନଥିଲି, ଏବେ ସବୁ ମାନେ 4-6 ମାସ ହେଲା ସେଗୁଡ଼ା ସବୁ ଫିଲ୍ ହେଉଛି। ତ ବାହାରର ଖାଇବାକୁ ଆପଣମାନେ ସମସ୍ତେ ଆଭଏଡ଼ କରନ୍ତୁ, ଆଉ କଷ୍ଟ ହେଲେ ବି ଘରେ ବନେଇକି ଖାଆନ୍ତୁ, କାହିଁକିନା ଆମକୁ ପ୍ରଥମେ ବଞ୍ଚିବାର ଅଛି ଆଉ ସୁସ୍ଥ ରହିବାର ଅଛି। ଆଉ ମୋ ପୁଅ ଫୋନ୍ ଆଣିକି ଦେଇଦେଲା, ଦେଖିବ ରାଇମ୍ସ ବୋଲି ନିଅ, ତ ପାସୱାର୍ଡ଼ ପଡ଼ିଛି, ସେ ଜାଣିପାରୁନି କେମିତି ଖୋଲିବ, ତ ଖୋଲିବାକୁ ଦେଲା। ଆଉ ମୁଁ ବେଶୀ କିଛି କହିବିନି, କାହିଁକିନା ପୁଣି ସେଇ ପ୍ରୋବ୍ଲେମ୍, ବ୍ଲଗ୍ଟା ଟିକେ ବଡ଼ ହୋଇଯିବ, ଆଉ କିଛି କଥା ନାହିଁ। ତ ଏବେ ମୁଁ ଯିବି ଛୁଆଙ୍କୁ ଖାଇବାକୁ ଦେବି, ତ ଆଜି ଆଉ ବ୍ଲଗ୍ ଆଗକୁ ବଢ଼େଇବାନି, ମାନେ ଭିଡ଼ିଓଟି ଆଗକୁ ନେବିନି, ଏଇଠି ଏଣ୍ଡ କରିଦେବି, ଆଉ ପୁଣି ମିଶିବ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ ବା ନୂଆ ରେସିପି ସହିତ ବା କିଛି ବି ନୂଆ ସହିତ, ଆଉ ପୁଣି ଗୋଟେ ନୂଆ ସକାଳ ସହିତ ଏମିତି କିଛି। ତ ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେବି, ରହୁଛି, ବାଏ ବାଏ, ଟେକ୍ କେୟାର୍, ଆଉ ଆଡ଼ଭାନ୍ସ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। କହିଦିଅ ତ ବାଏ ବାଏ, ଟେକ୍ କେୟାର୍, ଭଲରେ ରୁହନ୍ତୁ, ପାଟିରୁ ଏଇଟା କାଢ଼ନ୍ତୁ, ଏବେ କୁହନ୍ତୁ।